ବାପାର ଦ୍ୱିତୀୟ ବାହାଘର ରୋକିଲା 10 ବର୍ଷର ଝିଅ। ବାପା ମନ୍ଦିରରେ ବାହା ହେବାକୁ ଯାଉଥିବା ବେଳେ ଝିଅ ଖବର ପାଇ ପୋଲିସ ଷ୍ଟେସନରେ ପହଞ୍ଚି ପୋଲିସକୁ ବାହାଘର ରୋକିବାକୁ ଅନୁରୋଧ କରିଥିଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବିହାରର ସେହୋର ସ୍ଥାନରେ। ତେବେ ଏହି ବ୍ୟକ୍ତି ଜଣଙ୍କର ପୂର୍ବରୁ 5ଟି ଛୁଆ ଅଛି ଏବଂ ତାଙ୍କ ସ୍ତ୍ରୀଙ୍କର 2 ବର୍ଷ ତଳେ ମୃତ୍ୟୁ ହୋଇଯାଇଥିଲା। ତେବେ ଏହି ଝିଅ ପୋଲିସ ଷ୍ଟେସନରେ କାନ୍ଦି କାନ୍ଦି କହିଥିଲା ଯେ ତାର ବାପା ସେ ମହିଳାକୁ ନିଜର ସମସ୍ତ ସମ୍ପତ୍ତି ଗିଫ୍ଟ ଆକାରରେ ଦେଇଥିଲେ। ଏହାପରେ ତାଙ୍କୁ ଏକ ମନ୍ଦିରରେ ବିବାହ କରିବାକୁ ସ୍ଥିର କରିଥିଲେ। ବିବାହ ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରିସାରିଥିଲେ। ଏକଥା ଶୁଣିବା ପରେ ସେ ନିଜେ ପୋଲିସ ଷ୍ଟେସନ ଆସିଛି ଏହାକୁ ବନ୍ଦ କରିବା ପାଇଁ। ତେବେ ଝିଅଟି ଆହୁରି ମଧ୍ୟ କାନ୍ଦି କାନ୍ଦି କହିଥିଲା ଯେ ତା ବାପାଙ୍କ ବ୍ୟତୀତ ତାଙ୍କ ପରିବାରର ପିଲାମାନଙ୍କର ଯତ୍ନ ନେବାକୁ ଆଉ କେହି ନାହାନ୍ତି, ସେଥିପାଇଁ ସେ ଚାହୁଁନି ତା ବାପା ଦ୍ୱିତୀୟ ବିବାହ କରନ୍ତୁ। ଏ ଘଟଣା ପରେ ଏବେ ସେ ଅଞ୍ଚଳରେ ଝିଅଟି ଚର୍ଚ୍ଚାର ବିଷୟ ପାଲଟିଛି। ଛୋଟ ପିଲାଟିଏ ହୋଇଥିଲେ ମଧ୍ୟ ନିଜର ପରିବାରର ଚିନ୍ତା ତା ଭିତରେ ଥିବାରୁ ସେଠାକାର ଲୋକମାନେ ତାର ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ମୁଁ ସ୍ମୃତି ଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ, ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ ନ୍ୟୁଜ।